ଚାଲି ଆସିବେ। ଅଭଦ୍ର କୋଉଠି ଗଲ? ଆଜିକାଲି ଭଦ୍ର କିଏ ଅଛି ମ୍ୟାଡାମ? କଣ କରନ୍ତି, କେମିତି ଚଳନ୍ତି, କଣ ତାଙ୍କ ଲାଇଫଷ୍ଟାଇଲ କହିପାରିବେ ମ୍ୟାଡାମ? ତୋ ଭଳି ଅଭଦ୍ର ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ରାଇଟ, ଗୋଟେ ଲମ୍ବା ବାଟ, ଯୋଉ ବାଟରେ ମଣିଷ ଚାଲେ, ଛେଳି ଚାଲେ, ବଳଦ ଚାଲେ, ଗାଈ ଚାଲେ, ଘୁଷୁରୀ ବି ଚାଲେ। ହେଲେ ରାଜାଙ୍କ ବାଟଟା ଟିକେ ନିଆରା। ତା ବାଟରେ ଯିଏ ଆସିଛି, ରାଜା ତାକୁ ଟିକେ କଣେଇକି ଚାହେଁ। আজি গণকুটুকা মন্দিরে তো মাথায় সে সিঁদুর দেওয়া। মনে মনে গুলো খাওয়া তোকে ভাবি পুরো তোর কথা অভদ্রକୁ গুন্ডা বদমাস কো হাবু গ্রহটা কামটাକୁ একা হବାକୁ দিয়ে নেবলিয়ন বনাবা যাহা পাখରେ অসম্ভব ବୋଲି କିଛି ନଥିଲା। ରାଜା ପାଖରେ ବି ଠିକ୍ ସେଇଆ। ରାଜାର ଯାହା ଇଚ୍ଛା ରାଜା ତାହାକୁ ଇମ୍ପସିବଲ ଜଷ୍ଟିଫାଏ ବାସ୍। କାରଣ ଇଚ୍ଛାକୁ ସମ୍ମାନ ଦେବା ମରଦ ପଡ଼ିଆ। ଛାଡ଼ିଦେବି ପୁଅ ପାଇଁ ଝିଅ, ନାରୀ ପାଇଁ ପୁରୁଷ। ନେଗେଟିଭ ପାଖରେ ପଜିଟିଭ, ଏଇଟା ହଉଛି ସୃଷ୍ଟିର ନିୟମ। ରାଜା ଏ ସୃଷ୍ଟି ଭିତରେ ରହି ସୃଷ୍ଟିର ନିୟମ ବାହାରକୁ କେବେ ବି ଯାଇନି।